ମୁଁ ହେଉଛି ପ୍ରଦୀପ ବେହେରା ବନ୍ଦାଳ ପଞ୍ଚାୟତର ସରପଞ୍ଚ। କ'ଣ କହିବେ ଆଜିର ଆଜି ଏଇ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ଲକଡାଉନ୍ ନେଇଛନ୍ତି ବହୁତ ଉତ୍ତମ ପଦକ୍ଷେପ। ଏହାଦ୍ୱାରା କରୋନା ଭାଇରସ୍ କେମିତି ପ୍ରତିହତ ହୋଇପାରିବ ଏବଂ ତାକୁ ଆମେ ଦୂରେଇ ଦେଇପାରିବା, ଏଇଟା ହେଉଛି ବହୁତ ବଢ଼ିଆ ପଦକ୍ଷେପ। ତେଣୁ ଲକଡାଉନ୍ ସମୟରେ ଯେଉଁ ଖଟିକିଆ ମଜୁରିଆ ଯେଉଁମାନେ ସବୁ ନିଃସହାୟ ଲୋକ ଅଛନ୍ତି, ସେମାନେ କେମିତି ମାନେ ଅନାହାରରେ ନ ପଡ଼ନ୍ତୁ ବା ଅନାହାରରେ କିଛି ତାଙ୍କର କ୍ଷୟକ୍ଷତି ନ ହେଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ରି ଚିକେନ୍ କିଚେନ୍ରେ ଦିଆଯାଇଛି ତାଙ୍କୁ ରନ୍ଧା ଖାଦ୍ୟ। ତେଣୁ ଆମ ପଞ୍ଚାୟତର ସବୁ ଲୋକ ଏଥିପାଇଁ ବହୁତ ଖୁସି, ଗରିବ ଲୋକମାନେ ବହୁତ ଖୁସି। ଆମର ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ଆମର ପଣସପାଟଣା ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀ, ତାଙ୍କ ଦାୟିତ୍ୱରେ ରୋଷେଇ ଚାଲିଛି। ଆଉ କେତୋଟି ସ୍ଥାନରେ ହେଉଛି? ଗୋଟେ ମାନେ ତେନ୍ତୁଳିଆରେ, ଏଠୁ ତେନ୍ତୁଳିଆଟା ହେଉଛି 2 କିଲୋମିଟର ଦୂର। ତେଣୁ 2 କିଲୋମିଟର ଆଠରୁ ଲୋକ ଆସିପାରିବେନି। ତେଣୁ ତେନ୍ତୁଳିଆ ସ୍କୁଲରେ ଗୋଟେ ରନ୍ଧା ଖାଦ୍ୟ ହେଉଛି, ଏଠି 100 ଲୋକଙ୍କର, ଏଠି 100 ଲୋକଙ୍କର ରନ୍ଧା ଖାଦ୍ୟ ହେଉଛି। ତେଣୁ 2ଟା ଜାଗାରେ ରୋଷେଇ ମୁଁ କରିଛି। ସେଠି ଏଇ ଗୋଷ୍ଠୀ ଉଭୟ ଏଠିକି ଯାଇକି ରୋଷେଇ ବି ଏଠି ସାରି ଦେଇକି ଏଠି ବି କିଛି ଲୋକ, ଏଠି ବି କିଛି ଲୋକ ନେଇକି ଆରମ୍ଭ କରିଛନ୍ତି। ଆଉ ଏଇ ଯେଉଁ ପଦକ୍ଷେପ, ଆମ ସାଥିରେ ବି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ବେଶୀ ମୁଖ୍ୟ ହେଲେ ଷାଠୁଆ ବାବୁ ଯିଏ ଆମର ଅଛନ୍ତି ମେଡ଼ିକାଲ ସୁବର୍ଣ୍ଣପୁରର, ସିଏ ଆମକୁ ବହୁତ କୋଅପରେସନ୍ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ଲୋକମାନଙ୍କୁ ସଚେତନତାରେ ବି ସାହାଯ୍ୟ କରୁଛନ୍ତି। କିଛି ଥଣ୍ଡା କାଶ ହେଲେ ସରକାର ତରଫରୁ ଯେଉଁ ମେଡ଼ିସିନ ଗମନାଗମନର ଯାତାୟାତର ସୁବିଧା ନାହିଁ, ସିଏ ବି ଆସିକି ଆମକୁ ଦେଉଛନ୍ତି। ତେଣୁ ଫ୍ରି ଚିକେନ୍ ସାଥିରେ ବି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ଠାକ୍ ରହିପାରୁଛି। କେତେଟା ସୁଦ୍ଧା ସମୟ ସୁଦ୍ଧା ଏଇ ରନ୍ଧା ସରିଯାଉଛି, ଲୋକ ଖାଇବା ଆରମ୍ଭ କରୁଛନ୍ତି? ଆମର ମ୍ୟାକ୍ସିମମ୍ 11:30 ଭିତରେ ରନ୍ଧା ଖାଦ୍ୟ ଶେଷ। 11:30 ଲୋକ 12ଟା ଭିତରେ ଆସିକି ଖାଉଛନ୍ତି। ଆଉ ଏଠି 100 ଲୋକ ଖାଇବେ, ଏକାକାଳୀନ ଆସୁନାହାନ୍ତି। କେତେ ଖୁସିରେ ଅଛନ୍ତି ଲୋକେ? ଲୋକ ବହୁତ ଖୁସିରେ ଅଛନ୍ତି। ଆପଣମାନେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ଏଠି ଲୋକ ରନ୍ଧା ଖାଦ୍ୟ, ଏଇଟା ଗୋଟେ ଉତ୍ତମ ମାନେ ପଦକ୍ଷେପ। ଏଇ ପଦକ୍ଷେପରେ ଲୋକମାନେ ବହୁତ ଖୁସି। କିନ୍ତୁ ବହୁତ ଦୁଃଖର ବିଷୟ, ଆମ ସରକାରଙ୍କ ତରଫରୁ ଯେଉଁ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦିଆହେବା କଥା, ତାଙ୍କର ଚାଉଳ ଆସିକି ଷ୍ଟକ୍ ହୋଇକି ପ୍ରତି ସ୍କୁଲରେ ରହିଛି। ସେ ସ୍କୁଲ ଚାଉଳ 2 ମାସ ଯାଉଛି କି 3 ମାସ ଯାଉଛି, ଉଙ୍କୁଣିଆ ପୋକ ହୋଇକି ଖୋଜରେ ଯିବ। ମୁଁ ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ଚିଠି କଲି ଯେ ସବୁ ସ୍କୁଲ ବାଙ୍କିରେ ଯେତେ ଅଛି ବା ଯାହା ଅଛି, ଗୋଟେ ଚିଠି ଆପଣ କରାନ୍ତୁ ବିଓ ମାଧ୍ୟମରେ, ଆମର କିଛି ଚାଉଳ ସେ ଦେଇଦିଅନ୍ତୁ, ରନ୍ଧା ଖାଦ୍ୟରେ ତାକୁ ୟୁଟିଲାଇଜ୍ କରିଦେବା। ତାପରେ ଚାଉଳ ଆମ ପଞ୍ଚାୟତକୁ ଆମେ ଯେତିକି ଚାଉଳ ତାଙ୍କଠୁ ଆଣିଦେବା, ସେତିକି ଚାଉଳ ବାପସ କରିବା। ତାପରେ ସରକାର କିଛି ନିଘା ରଖୁନାହାନ୍ତି। କିନ୍ତୁ ଆଉ ମାସକ ପରେ ଦେଖିଲା ବସିକି ଉଙ୍କୁଣିଆ ଚାଉଳ, ଏ ଫୋକରା ଚାଉଳ ଆମରି ପିଲାମାନଙ୍କୁ ଦେବେ, ସେଥିପାଇଁ ରୋଗ ବି ହେଇପାରେ। ଏ ତ ପରିସ୍ଥିତି ସେଇଆ ପଡ଼ିଛି। ଦାବି କରିବେ କ'ଣ? ଆମେ ସରକାରଙ୍କୁ ଏଇଥିପାଇଁ ଦାବି କରୁଛୁ ଯେ ଏଇ ଯେଉଁ ଚାଉଳ ମିଡ୍ ଡେ ମିଲ୍ରେ ଯେଉଁ ଦିଆଯାଉଛି ରନ୍ଧା ଖାଦ୍ୟ, ବର୍ତ୍ତମାନ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହୋଇକି ଅଛି। ସେ ଚାଉଳକୁ ଆମର ଯେଉଁ ଫ୍ରି କିଚେନ୍ରେ ଯେଉଁ ରୋଷେଇ ଚାଲିଛି, ତାଙ୍କୁ ସେଇଟା ମର୍ଜ କରାଯାଉ। ତା ପଛରେ ସରକାରଙ୍କୁ ଆମେ କ'ଣ କରିବା ନା, ଯେଉଁ ପଇସା ଆମ ମାଧ୍ୟମରେ ଯେଉଁ ପଇସା ଆସିବ, ସେତିକି ଟଙ୍କାରେ ଆମେ ଚାଉଳ କିଣିକି ଦେଇଦେବା। ଏହାଦ୍ୱାରା ପିଲାଙ୍କ ସୁସ୍ଥ ରହିବ ଏବଂ ପରିବେଶଟା ବି ସୁସ୍ଥ ରହିବ। କିନ୍ତୁ ଏ ମୂଷା ଖାଉଛନ୍ତି, ସେ ଉଙ୍କୁଣିଆ ପୋକ, ବିଭିନ୍ନ ପ୍ରକାର ପୋକ ହେଉଛନ୍ତି। ତେଣୁ ହେଇ ପୋକରା ଚାଉଳକୁ ଆମ ପିଲାଙ୍କୁ ଦେଲା ବସିକି, ଆମ ପିଲା ବି କାଲି ସକାଳୁ ରୋଗ ନ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।